कृष्ण हरे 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 राम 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 हरे हरे। हरे कृष्ण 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 हरे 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 राम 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 हरे हरे। हरे राम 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 हरे हरे। हरे कृष्ण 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 हरे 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 राम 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 हरे हरे। हरे कृष्ण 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 हरे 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 राम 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 हरे हरे। हरे कृष्ण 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 हरे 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 राम राम हरे हरे। हरे कृष्ण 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 हरे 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 राम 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 हरे हरे। हरे कृष्ण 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 हरे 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 राम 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 हरे हरे। हरे कृष्ण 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 हरे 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 राम राम हरे हरे। हरे राम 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 हरे हरे। हरे कृष्ण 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 हरे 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 राम राम हरे हरे। हरे कृष्ण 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 हरे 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 राम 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 हरे हरे। हरे कृष्ण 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 हरे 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 राम राम हरे हरे। हरे कृष्ण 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 हरे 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 राम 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 हरे हरे। हरे कृष्ण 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 हरे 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 राम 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 हरे हरे। हरे कृष्ण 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 हरे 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 राम राम हरे हरे। हरे राम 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 हरे हरे। हरे कृष्ण कृष्ण हरे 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 राम राम हरे हरे। ମାନଙ୍କୁ ହରି କଥାରେ ଉଭୁଟୁ ବୁଡ଼େଇକି ରଖିଛନ୍ତି। ତାଙ୍କର ଋଣ ତ ଏ ଜୀବନରେ ଶୁଝି ହେବନି।
କିନ୍ତୁ ଆମେ ଯେଉଁ 7 ଦିନ ହେଲା ଭାଗବତ କଥା ଶ୍ରବଣ କରୁଛେ ବା ଅଲଗା ଜାଗାରେ ମଧ୍ୟ ଯେଉଁଠି ଭାଗବତ କଥା ଶ୍ରବଣ ହେଇଛି ସବୁଠାରୁ ବହୁତ ବଡ଼ କଥା ହେଉଛି ଯେ ମହାରାଜ ଆମକୁ ଯେଉଁ 5ଟା ଜିନିଷ ମାଗିଛନ୍ତି 5ଟା ଜିନିଷ ଆମକୁ ଦେଲେ 4ଟା ଜିନିଷ ବଦଳରେ ତାକୁ ଆମେ ନିଜର ଦୈନନ୍ଦିନ ଜୀବନରେ କେମିତି ଲଗେଇ ପାରିବା ସେଇଟା ହେଉଛି ବହୁତ ବଡ଼ କଥା। ସବୁବେଳେ ଆମର ଯେଉଁ ସୁରେଶ ଭାଇନା ଅଛନ୍ତି ଯେ ମନ୍ଦିର ପୂଜା କାର୍ଯ୍ୟରେ ନିୟୋଜିତ କରିଛନ୍ତି ସେ ସବୁବେଳେ କହନ୍ତି ଯେ ସ୍ୱାମୀଜୀଙ୍କୁ ଆମେ କ'ଣ ଦେବା। ସେ ଦଳବେଳାରେ କହୁଥିଲେ ଯେ ଭାରତରେ କ'ଣ କହୁଥିଲେ ଯେ ତୁଭ୍ୟମ୍ କ'ଣ ସେ ଶ୍ଲୋକଟା ଗୀତାର ହଁ ଗୋବିନ୍ଦ ତମେ ଯାହା ଦେଇଛ ଆମେ ତାକୁ ହିଁ ଦେଉଛୁ ତଦୀୟ ବସ୍ତୁ ଗୋବିନ୍ଦମ୍ ତୁଭର୍ବେ ସମର୍ପୟେତ୍। ଅର୍ଥାତ୍ କ'ଣ ଯେ ଭଗବାନ ତ ସଂସାରରେ ସବୁ କିଛି ଦେଇଛନ୍ତି ଭାବନା ଆସେ ନା ଯେ ଆମେ ଭଗବାନଙ୍କୁ କ'ଣ ଦେଇପାରିବା। ଭଗବାନ ଫଳ ମୂଳ ଖାଦ୍ୟ ପଦାର୍ଥ ସବୁ ଦେଇଛନ୍ତି ତାକୁ ଆମେ ଅର୍ପଣ କରୁଛି ତତ୍ସ୍ୱରୂପ ଯଦି କରିବା ଏ ଆଶା ରଖୁଛି ଆଉ ଏଥିପାଇଁ ଆଉ ଏଇ କାର୍ଯ୍ୟକ୍ରମ ସକାଶେ ପ୍ରତ୍ୟେକ ଭାଗବତ ଟଙ୍ଗୀରୁ ଅନ୍ତତଃ 3 ଜଣ ସଦସ୍ୟ ଆମେ ଚୟନ କରିବା। ସେମାନଙ୍କ ସକାଶେ ଆମର ଯେଉଁ ଅବସ୍ଥାନ କରୁଛୁ କଟକ ସ୍ଥିତ ଆଶ୍ରମରେ ଆପଣମାନେ ନିଜ ବ୍ୟବସ୍ଥାରେ ଯିବେ ଖର୍ଚ୍ଚରେ ଯିବେ ଖର୍ଚ୍ଚରେ ଆସିବେ। ଆଶ୍ରମରେ 3 ଦିନ ପର୍ଯ୍ୟନ୍ତ ରହିବାର ବ୍ୟବସ୍ଥା ଭୋଜନ ବ୍ୟବସ୍ଥା ଗୋଟେ ସେଇଠି ଅଛି। ଥରୁଟି ସେ ସୁଖ ପାଖରେ ପହଞ୍ଚିଗଲେ ଆପଣ ଜାଣିବେ। ତେବେ ଆପଣମାନଙ୍କ ଭିତରୁ କେହି ପହଞ୍ଚିଛନ୍ତି ପହଞ୍ଚି ନଥିଲେ ଏ ନିଶା ଲାଗିନଥାନ୍ତା। ଆମେ କ'ଣ କାହାକୁ ଟିକେଟ୍ ପାଇଁ ଇଏ କରୁଛେ କି ଯାତ୍ରାରେ ତ ଯେମିତି ଭିଡ଼ ହୁଅନ୍ତି ଏଠି ବି ସେମିତି ଭିଡ଼ ହେଇଛନ୍ତି। ମୋର ଯଦି ସେ ନିଶା ନ ଲାଗିଥାନ୍ତା ଦେହ କେମିତି ହେଇଯାଉଛି ଠାକୁରଙ୍କୁ ଏତେ ଭରସା ଏତେ ବିଶ୍ୱାସ ଭଗବାନଙ୍କର ଭାରି କରୁନା। ସମସ୍ତେ ବସିଛନ୍ତି ଆମେ କହିଲୁ ଏଇ ଯେ ଭାଗବତ କାର୍ଯ୍ୟକ୍ରମ 7 ଦିନ ପର୍ଯ୍ୟନ୍ତ ହେବ ଆପଣମାନେ ଉପବାସ ରହିବେ ଭୋଜନ କରିବେ। ଆମେ ଭୋଜନ କରିବୁ ଆମେ କହିଲୁ ଘରେ ଭୋଜନ କରିବେ ନା ଯଦି ଘରେ ଭୋଜନ କରିବେ ତାହେଲେ ଭାତ ଡାଲି ହେଇକି ରହିବ। ଯଦି ଠାକୁରଙ୍କ ପାଖରେ ଭୋଜନ କରିବେ ତାହା ପ୍ରସାଦ ହେଇଯିବ। ଆଉ ତମେ ଘରେ ଯାହା ରୋଷେଇ କରିବ ସେ ଅନ୍ନ ଡାଲି ଯେତିକି ରୋଷେଇ କରିବା କଥା ତମେ ସମସ୍ତେ ପଳେଇ ଆସିବ ଏଇଠି ରୋଷେଇ କରିବ। ସମସ୍ତେ ମାଆ ମାନେ ଥିଲେ ମହିଳା ଭାଗବତ ସଦସ୍ୟ ଗଢ଼ିବାରେ ଏମିତି କାରଣ ସେମାନେ ଶକ୍ତି। ଆଉ ସେ ମାଆ ମାନେ କହିଲେ ହଁ ଆମେ ରୋଷେଇ ଘରେ କରିବୁନି ଏଠି ରୋଷେଇ କରିବୁ। ମାନେ ତାପରେ କିଛି ଦିନ ପରେ ରମେଶ ଫୋନ୍ ପହଞ୍ଚିଲା ଆପଣ କ'ଣ ଏମିତି ଗୋଟେ କରିଦେବେ ଦୋକାନ ପରେ ମଧ୍ୟ ଆହୁରି ଅନେକ ଚାଉଳ ବଢ଼ିଲା। ତେଣୁ ଏଇଟା ଭଗବାନଙ୍କ ଦୟା ନହେଲେ ଗୋଟେ ସାମାନ୍ୟ ଗୋଟେ ପଦେ କଥା ଯଦି ଏତେ ବଡ଼ କାର୍ଯ୍ୟକ୍ରମ ହେଇଯାଉଛି ତେଣୁ ଏଇଟା କମ୍ ପଡ଼ିବ ଆପଣମାନଙ୍କ ପାଖରେ ଯେଉଁ ଭାଇମାନେ ଅଛନ୍ତି ମାଆମାନେ ଅଛନ୍ତି এই କାର୍ଯ୍ୟକ୍ରମକୁ ଆଗେଇ ନେବା ସକାଶେ ସାହାଯ୍ୟ ସହଯୋଗର ହାତ ବଢ଼ାଉଛନ୍ତି। ନିନ୍ଦାକୁ ପଛକୁ ପକାଇ ଦେଇଛନ୍ତି। କାହାର ପ୍ରଶଂସାକୁ ମଧ୍ୟ ଏତେ କାନ ଡେରିକି ଶୁଣି ନାହାନ୍ତି ଉତ୍ସାହ ହୋଇନାହାନ୍ତି। କାହାର ପ୍ରଶଂସାରେ ଉତ୍ସାହିତ ହୋଇନାହାନ୍ତି କିମ୍ବା ନିନ୍ଦାରେ ମଧ୍ୟ ହତୋତ୍ସାହିତ ହୋଇନାହାନ୍ତି। ତେଣୁ ପୁଣି ଥରେ ଏମିତି କାର୍ଯ୍ୟକ୍ରମ ସକାଶେ ଆପଣ ସମସ୍ତଙ୍କୁ କୃତଜ୍ଞତା ସାଧୁବାଦ ପ୍ରତିଜ୍ଞାପନ କରୁଛି। ଜୟ ଜଗନ୍ନାଥ। ଯେଉଁମାନେ ଦୀକ୍ଷିତ ଜଗନ୍ମାଳୀ ହୁଅନ୍ତୁ କିମ୍ବା ଆମର ପରିବାରର ଯିଏ ଜମ୍ବୁ ଗଜେନ ଆରେ ବସନ୍ତ ଯେଉଁମାନେ ଅଛନ୍ତି ମନ୍ଦିରକୁ କଲର୍ ମାର ପାଇଁ କୌଣସି ଟେଣ୍ଟର ଆସିନାହାନ୍ତି। ତାପରେ ଆଗ କଲର୍ ପାଢ଼ି ଆମର ମାର ଯେଉଁମାନେ ସମସ୍ତେ ଟେଣ୍ଟର ଆଉ ଏମିତି ଲୋକ ଯୋଉଠି ଅଛେ ଯୋଉଠାରୁ ବେଶୀ କିଛି କାମ କରିବେ ମାନେ ମହାରାଜ ମୁଁ ଜାଣେ ନାଇଁ ଏଇଟା ଯେହେତୁ ଆପଣ ଠିକ ଅଛି ହଉ ବହୁତ ଆମର 2ଟା ଗାଡ଼ି ଯାଏ ସମସ୍ତଙ୍କର ଗାଡ଼ି ଆମର ଯୋଉ ଅଛି ପ୍ରଚାର ସମିତିର ସମସ୍ତଙ୍କର ପ୍ରାୟ ଗାଡ଼ି ଅଛି। ଅଗାଡ଼ିଟା ବୋଲେ ମୁଁ ଏକା ଗାଡ଼ି ନାହିଁ ଗାଡ଼ି ଚଲେଇବେ ପୋଲଟା ବୋଲେ ଆଉ କିଛି କାମ ନାହିଁ। ଆଉ ମହାରାଜ ବିଶ୍ୱାସ କରିବେନି ମୁଁ ବ୍ରସ୍ କେବେ ଧରିନି ଏଠି କିନ୍ତୁ ଭଡ଼ଭଡ଼ିକି ସମସ୍ତଙ୍କୁ ଗାଳି ଦେଇଛି। ସେମାନେ କେତେ ମୋତେ ବାଡ଼ା ପିଟା କରିନାହାନ୍ତି ବହୁତ ଆଶ୍ଚର୍ଯ୍ୟର କଥା। ସେ ଯାହା ବହୁ ବହୁତ ବଡ଼ କଥା ଏମାନଙ୍କର ଡୋର୍ ଟୁ ଡୋର୍ ମହାରାଜ କଲେକ୍ସନ୍ କରି ଆଣିକିନା ରାଧା ଭାଇନା ଆସିବେ 9ଟା ବେଳେ ଆର ସମସ୍ତଙ୍କୁ ଡାକିବେ ଡୋର୍ ଟୁ ଡୋର୍ ଏଠି ଆସିବେ କେତେବେଳେ ଯିବ 5 ହେଇକିନା ସମସ୍ତଙ୍କୁ ଗାଡ଼ିରେ ବସେଇକିନା ଯିବେ କଲେକ୍ଟର କରିବା ପାଇଁ। ତାପରେ ଏଇ ପିରିୟଡ଼ରେ ଏଠି ପ୍ରତି ଗାଡ଼ି ଆଣିଥିଲା ସେ ବିଶେଷ ଧନ୍ୟବାଦ। ଆଉ ଗୋଟେ ଆସିନାହାନ୍ତି ସେ ହଁ ହଉ ଠିକ୍ ଅଛି। ପ୍ରଥମେ ସେ ମହାରାଜ ଯେତେବେଳେ ଗଜପତି ମହାରାଜ ଯେତେବେଳେ ଦେଖା ହେଇଥିଲା ସେ କହିଲେ କିଛି ଜମି ଅଛି ମହାରାଜ କିଛି ନାହିଁ ତ କରିବ କ'ଣ ମୋତେ କହିଲେ କମ୍ ସେ କମ୍ କିଛି ଜାଗା ପ୍ରଥମେ ସେ ଲୋକ 1 ଏକର 2 ସାଇଡ୍ ଜମି ପ୍ରଥମେ ଡୋନେଟ୍ କରୁଛନ୍ତି ମହାରାଜ। ତେଣୁ ଆପଣମାନେ ଆଶୀର୍ବାଦ କରନ୍ତୁ ସେ ଲୋକଙ୍କର मंगल हौ गोपीश्वर महादेव विशेष कृपा करंतु
एते समस्त भक्त आसिले एठी बसिले उठिले प्रसाद पाइले मंगल ही हेई गलानी ऑलरेडी मंगल ସେ କର୍ତ୍ତାରେ ବି ବସିଥିଲେ वाह ବହୁତ ବଡ଼ ସୌଭାଗ୍ୟ କୋଣରୁ ଯଦି କାହାକୁ କିଛି କହିଦେଇଛୁ ଆପଣମାନେ ତ ଉଦାର ବ୍ୟକ୍ତି ସମସ୍ତେ ନିଜର ମହାନତା ଦୃଷ୍ଟିକୋଣରୁ ଆମକୁ କ୍ଷମା କରିଦେବେ କିମ୍ବା ଆମର ଯୋଉ ଗ୍ରୁପରେ ଯେଉଁମାନେ ଥିଲେ ମୋ ଠାରୁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ମଧ୍ୟ ଛୋଟମାନେ ସମସ୍ତଙ୍କୁ ମୁଁ ପାର୍ଟିକୁ ହିଁ କରିଛି ମହାରାଜ କିଛି କରିନି ସେ ଗୋଟେ କାମଟା ହିଁ କରିଛି ତେଣୁ ମୁଁ ଜମଦାରପଡ଼ା ଗ୍ରାମବାସୀଙ୍କ ତରଫରୁ ମୁଁ ପ୍ରମୋଦ କୁମାର ପାଢ଼ୀ ମହୋଦୟଙ୍କୁ ନିବେଦନ କରିବି ସେ ଦୀପ କହିବେ जय जगन्नाथ ଜୟ ଜଗନ୍ନାଥ। जय जगन्नाथ ଆଉ ଯେକୌଣସି କାର୍ଯ୍ୟକ୍ରମ ହେଲେ ଶୁଭ କାର୍ଯ୍ୟକ୍ରମ ଏଠି ତ କିଏ ଶଙ୍ଖ ନାହିଁ କିନ୍ତୁ ମା ମାନଙ୍କର ଯଦି ହୁଳହୁଳିଟା ପଡ଼ିବ ଏ ପବିତ୍ର ହେଇଯିବ ସେଇଟା ଗୋଟେ ଭଲ ଭାବରେ ଗୋଟେ ଭଲ ହୁଳହୁଳି ଗୋଟେ ଦିଅନ୍ତୁ। ପ୍ରଭୁ ନଥିଲୁ ଆମେ ସବୁବେଳେ କେବେ ଭାବିନଥିଲୁ ଯେ ଆଜି ଆମ ଅଞ୍ଚଳରେ ଆଜି ଭଗବାନଙ୍କର ଯେଉଁ ଭାଗବତ କଥା ହଉ ଭାଗବତ ଟୁଙ୍ଗି ହଉ ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି ସେ କାର୍ଯ୍ୟକ୍ରମ ଏତେ ଆଗକୁ ଯିବ ଏତେ ସୁନ୍ଦର ହେବ ଇଏ ଭଗବାନଙ୍କର ବିନା କେବେ ହେବ ନାହିଁ। ତା ପାଇଁ ଯଦି ଆଜି ଏ କାର୍ଯ୍ୟକ୍ରମ ଆଗକୁ ଯାଇଛି ଏଇ ଚିନ୍ତାଧାରାକୁ ମୁଁ ଅନୁସରଣ କରି ଚାଲିଛି। ମୁଁ ପୂଜ୍ୟ ପ୍ରଧାନ୍ୟ ମହାରାଜ ଏବଂ ପୂଜ୍ୟ ବ୍ରହ୍ମଚାରୀ ସତ୍ୟ ଚୈତନ୍ୟ ମହାରାଜକୁ ଗୋଟେ କୃପା କରିବା ପାଇଁ ଅନୁରୋଧ କରିବି ଯେ ମୋ ନାଁ ପଛରେ ଯେଉଁ ବାବୁ ଶବ୍ଦଟା ଅଛି ତାକୁ ଉଠେଇ ଦିଅନ୍ତୁ। ମୋତେ ଡାକିଲା ବେଳେ ଯେଉଁ ପୁରା ଅଲଗା ହେଇଯାଉଛି ତେଣୁ ଦୟାପୂର୍ବକ ଏଠି କୃପା हरे कृष्ण ना ना एठी बाबू कौन है प्रभु कहते प्रभु जी माने आम गौड़ी मठ प्रभु जी कहीं कहुए निजे होचे आम दास ये वैष्णव से आम प्रणाम तेणुक प्रभु बोली कह प्रभु माने भगवान नु पाढ़ी बाबू डाके हाँ राधा रमन प्रभु एटी कृपा हो। ठीक है बढ़िया बहुत बहुत धन्यवाद। हमारे ग्रंथ मुक्ति पंथ पंचम वेद निराला ज्योति जगाने वाला हरि नाम यही हरि धाम यही हरि नाम यही हरि धाम यही हरि नाम यही हरि धाम यही हरि नाम जग मंगल की आरती पापियों को पाप से तारते संत गीत पावन पुनीत पापों मिटाने हरे कृष्ण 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 हरे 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 राम मदन मोहन रूप त्रिभंग सुंदर मदन मोहन रूप त्रिभंग सुंदर कन्या ललित माधव रमे वृषभन कन्या नीलवसन गौरी रूपे गुण धन्य नीलवसन गौरी रूपे गुण धन्य नाना विध अलंकार करे झलमल नाना विध अलंकार करे झलमल हरि मन विमोहन बदन उज्ज्वल हरि मन विमोहन बदन उज्ज्वल विशाखा दे सखी गण नाना रागे गाठे जत चामर ढुलाय नाम सखी जत चामर ढुलाय चामर ढुलाय रे चामर ढुलाय रे चामर ढुलाय रे चामर ढुलाय रे प्रिय धर्म रे चामर ढुलाय रे चामर ढुलाय रे प्रिय धर्म सखी जत चामर ढुलाय रे प्रिय नाम सखी जत चामर ढुलाय रे राधे जय कृष्ण जय जय
जय श्रीपद सुते हसे राधे राधे राधा गोविंद जय जय राधे राधे राधा जय गोपाल जय जय गोविंद जय हरि बोल हरि बोल हरि बोल हरि बोल गौर प्रेमानंदे बोल हरि बोल गौर प्रेमानंदे बोल हरि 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 बोल गौर प्रेमानंदे बोल हरि बोल गौर प्रेमानंदे बोल हरि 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 बोल जय श्रील गुरु महाराज की जय गुरु परंपरा की जय अनंत कोटि वैष्णव वृंद की जय समागत भक्त वृंद की जय निताई गौर प्रेमानंदे हरि बोल उत्कृष्टपाद स्तोत्र सत श्री श्रीमद् भक्ति वेदांत विधान गोस्वामी गुरु महाराज की जय ब्रह्मचारी सत्य चैतन्य महाराज की अनंत कोटि वैष्णव वृंद की जय श्री गोपीश्वर महादेव की भागवत कथा महर्षि की समवेत गौर भक्त वृंद की निताई गौर प्रेमानंदे हरि हरि बोल हरे कृष्ण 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 हरे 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 राम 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 हरे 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 कृष्ण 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 हरे